ଧୁମଧାମରେ ରୋଷଣୀ କରି ଯାଉଥିଲେ ବରଯାତ୍ରୀ। ନାଚ ଗୀତରେ ମସଗୁଲ ଥିଲେ ବରର ପରିବାର ଓ ସାଙ୍ଗସାଥୀ। ବଡ଼ ଭାଇ ବାହାଘରରେ ସାନ ଭାଇ ସବୁ ବୁଝାବୁଝି କରୁଥିଲେ। ଡିଜେରେ କେମିତି ଝଗଡ଼ା ନ ହେବ, ସାନ ଭାଇ ସଜାଗ ଥିଲେ। ହେଲେ ସାମାନ୍ୟ ଝଗଡ଼ା ସାନ ଭାଇକୁ ମୃତ୍ୟୁ ମୁଖରେ ପକାଇ ଦେଇଛି। ବରର ଗୋଡ଼ ହଳଦୀ ପାଣିରେ ଧୁଆ ହେବା କଥା, କିନ୍ତୁ ସାନ ଭାଇ ରକ୍ତରେ ଭିଜି ଯାଇଛି। ବେଦୀକୁ ପହଞ୍ଚିବା ପୂର୍ବରୁ ବରର ପରିବାର ମେଡିକାଲରେ ପହଞ୍ଚିଛନ୍ତି। ବିବାହ ଖୁସି କିଛି କ୍ଷଣରେ ଦୁଃଖର ଲୁହ ଦେଇ ଦେଇଛି। କଥା କଟାକଟିକୁ ନେଇ ତୁମୁଳ କାଣ୍ଡ। ବର ଯାଉଥିବା ସମୟରେ ରକ୍ତରେ ଭିଜିଲା ଗାଁ ଦାଣ୍ଡ। ବଡ଼ ଭାଇ ବାହାଘରରେ ସାନ ଭାଇ ରକ୍ତାକ୍ତ। ହସ ଖୁସିରେ ଫାଟି ପଡୁଥିବା ଘରେ ଶୁଭିଲା କାନ୍ଦ ବୋବାଳି। ବାଜୁଥିଲା ବାଜା, ନାଚୁଥିଲେ ବରଯାତ୍ରୀ, କିନ୍ତୁ ଘଟିଲା ଅଘଟଣ। ରକ୍ତରେ ଜୁଡୁବୁଡୁ ହୋଇଗଲା ଗାଁ ଦାଣ୍ଡ। ବଡ଼ ଭାଇ ବାହାଘରରେ ସାନ ଭାଇକୁ ମରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ଏପରି ଏକ ମରଣାନ୍ତକ ଆକ୍ରମଣ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବାଲିଘାଇ ଗ୍ରାମରେ ହୋଇଛି। ବଡ଼ ଭାଇ ରିଙ୍କୁର ବାହାଘର ବରଯାତ୍ରୀ ହସ ଖୁସିରେ ପ୍ରସେସନ କରି ଯାଉଥିଲେ। ଏହି ସମୟରେ ସେହି ଗ୍ରାମର ଗୌରହରି ବିଷୋୟୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କକୁ ନେଇ ଗୌର ଅନ୍ୟ କିଛି ସହଯୋଗୀଙ୍କୁ ସାଙ୍ଗରେ ଆଣି ବରର ସାନ ଭାଇ ଆକାଶକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଆକାଶଙ୍କ ପେଟରେ ଗଭୀର ଆଘାତ ଲାଗିଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ବୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ପୋଲସରା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣା ପରେ ଉତ୍ତେଜନାମୂଳକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲସରା ଥାନା ଅଧିକାରୀ କୌଶିକ ମାଝୀ ଏକ ପୋଲିସ ଟିମ୍କୁ ନେଇ ବାଲିଘାଇ ଗାଁରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ମୋ ପୁଅକୁ ମୁଁ ବିବାହ କରୁଥିଲି। ମୋ ପିଲା ଡିଜେ ଗାଡି ଧରି ଯାଇଥିଲା। ରାଣୀପଡାର ରକତ କିଆ ବନେ, ମୋ ପିଲାକୁ ତ ହାଣିଦେଲେ। ମୁଁ କିସ କରିବି ବୋଲି? ମୁଁ ସେମାନଙ୍କ ନାଁ ଜାଣିଛି କି? ମତେ ମୋ ପିଲା ଦରକାର। ବର୍ତ୍ତମାନ ଆମର ବାହାଘର ପ୍ରସେସନ ଚାଲିଥିଲା। କିଛି ବ୍ୟକ୍ତି ଯାଇକିରି ବିଶୃଙ୍ଖଳା କରିଥିଲେ। ଗାଁ ଲୋକ ବୁଝାବୁଝି କରିକି ସେମାନଙ୍କୁ ଗାଁରୁ ବାହାର କରାଯାଇଥିଲା। ଯେହେତୁ ତମେ ଗାଁ ବାହାରେ ଗାଁ ପିଲା ଆସିକି ତମେ ପାଟିତୁଣ୍ଡ କରିବା ଠିକ୍ ନାହିଁ। ସିଏ ଆଉଥରେ ପୁନର୍ବାର ଆସିକି ଖଣ୍ଡା, ପ୍ରାୟ 7-8ଟା ବାଇକରେ ଖଣ୍ଡା ଗାଁରେ ବୁଲେଇ ବୁଲେଇକିରି ଯାଇକିରି ପିଲାଟାକୁ ଆକ୍ରମଣ, ଖଣ୍ଡାରେ ଆକ୍ରମଣ କରିଦେଇଛନ୍ତି। ଆଉ ପ୍ରସେସନ ବୁଲୁଥିବା ସମୟରେ ଗାଁ ଲାଷ୍ଟରେ ତାକୁ ହାଣି ଦେଇଛନ୍ତି, ଆଉ ତାର ପେଟଟାକୁ ହାଣି ଦେଇଛନ୍ତି। ଆଉ ବର୍ତ୍ତମାନ କଣ୍ଡିସନ ଏବେ ସିରିୟସ୍ ଅଛି। ସେ ବଞ୍ଚିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସରକାର ନ୍ୟୁଜ୍।